Hi friends, internet and social media, ଏଇ ଦୁଇଟି ଜିନିଷ ମଣିଷ ଜୀବନକୁ ବହୁତ ଉନ୍ନତ କରିଛି ଏବଂ ବହୁତ କିଛି ଶିକ୍ଷା ବି ଦେଇଛି। ଭଲ ଭଲ ପୋଷ୍ଟ ପଢ଼ିକି ତା ମନରେ ଥିବା ଅହଙ୍କାରକୁ ନିଜ ଭିତରେ ରଖିଛି ସୋସିଆଲ୍ ମିଡ଼ିଆ ଦ୍ୱାରା। ପୁଣି ପ୍ରଶ୍ନ ଉଠୁଛି, ସୋସିଆଲ୍ ମିଡ଼ିଆ ଖରାପ ହେଲା କେଉଁଠି? ବୁଝିଲେ କି ନାହିଁ? ତ ଏହାର ଗୋଟାଏ କାରଣ, ମାନେ ସୋସିଆଲ୍ ମିଡ଼ିଆକୁ ମାନେ ସେକ୍ସ ଆଣ୍ଡ କାଷ୍ଟ ପ୍ଲାଟଫର୍ମ ବନେଇ ସାରିଲେଣି। ବୁଝିପାରୁଛନ୍ତି କି ମୁଁ କ'ଣ କହୁଛି? ମାନେ ଯେଉଁ ସାଇଟ୍କି ଯିବ, ଯେଉଁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ତ କିଛିଟା କାରଣରେ ବର୍ତ୍ତମାନ ଭଲ ଅଛି, ଖାସ କରି ଅଧିକ ଇନଷ୍ଟାଗ୍ରାମ ମାନେ ଏମିତି ଗୋଟେ ପ୍ଲାଟଫର୍ମ, ମାନେ ସେଥିରେ କେବଳ ସେକ୍ସ ଆଣ୍ଡ କାଷ୍ଟ। ବୁଝିଲେ କି ନାହିଁ? ମାନେ ଏତେ ବାଜ୍ୟ ଆପ୍ ସେଇଟା। ମୁଁ ଭାବୁଛି ପ୍ରତ୍ୟେକଟି ଲୋକ ମାନେ ତାକୁ ବ୍ୟାନ୍ କରିବା ଦରକାର। ବୁଝିଲେ କି ନାହିଁ? ମାନେ ଛାଡ଼, କ'ଣ କହିବି ସେ ବିଷୟରେ। ମାନେ ସେକ୍ସ ବିଷୟରେ ତ ମାନେ ମାନେ ସିଏ ମାନେ ନମ୍ବର ୱାନ୍ ସେ ଆପ୍ଟା ଅଛି ବର୍ତ୍ତମାନ। ମାନେ ଯାହାଫଳରେ ଆଜିକା ଡେଟ୍ରେ ନାରୀ ନିର୍ଯାତନା ଏବଂ ନାରୀ ମର୍ଡ଼ର କେସ୍ ବର୍ତ୍ତମାନ ବଢ଼ି ଚାଲିଛି, କେବଳ ଏହି ସୋସିଆଲ୍ ମିଡ଼ିଆର ଏଇ ଅପ ବ୍ୟବହାର ଆପ୍ ଯୋଗୁଁ। ଆଉ ଗୋଟେ କାରଣ କାଷ୍ଟ। ଯେଉଁ ସାଇଟ୍କି ଯିବ, ମାନେ କିଏ ଗୋଟେ ଲେଖି ପୋଷ୍ଟ କରିଦେଇଥିବ, ମୋର ଖଣ୍ଡାୟତ ଜାତି, ତମର କେଉଁ ଜାତି କମେଣ୍ଟ କରିକି କୁହ। ପୁଣି ଆଉ କିଏ କହୁଥିବ, ମୁଁ ଗଉଡ଼ ଛୁଆ, ତୁ ଗୁଡ଼ିଆ ଛୁଆ। ଏମିତି ତାଙ୍କ ଭିତରେ ଝଗଡ଼ା ଲାଗିଥିବ। ବୁଝିଲେ କି ନାହିଁ? ପୁଣି ଆଉ ଗୋଟେ, ପୁଣି ସେଇ ସୋସିଆଲ୍ ମିଡ଼ିଆରେ ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ ମାନେ ନିଜ ନିଜ ଭିତରେ ମାନେ ଝଗଡ଼ା ସୃଷ୍ଟି କରୁଛନ୍ତି। ମୁଁ ବିଜେଡ଼ି, ତୁ ବିଜେପି, ତୁ ଗୋବରା, ତୁ ସେ ତାକୁ କହୁଥିବ ତୁ ଗୋବରା, ଇଏ ତାକୁ କହୁଥିବ ତୁ ଗେଣ୍ଡାଳିଆ। ବୁଝିଲେ କି ନାହିଁ? ମାନେ ଏମିତି ଭାବରେ ସୋସିଆଲ୍ ମିଡ଼ିଆ ମାନେ ବ୍ୟବହାର ହେଉଛି। ଆଉ ତାକୁ ଦେଖୁଥିବା ଲୋକ, ଯିଏ ବିଜେଡ଼ି ହେଇଥିବ, ସିଏ ସବୁବେଳେ ବିଜେଡ଼ିକି ସପୋର୍ଟ କରୁଥିବ, ସିଏ ବିଜେପି ବିରୋଧରେ କମେଣ୍ଟ କରୁଥିବ, ସେମିତି ଖରାପ ଖରାପ କମେଣ୍ଟ କରୁଥିବ, ଯାହାଫଳରେ ଆହୁରି ଅଧିକ ତିକ୍ତତା ବଢ଼ି ଚାଲିଛି ଆମମାନଙ୍କ ଭିତରେ। ମୋ କହିବା କଥା ତ ଆକୁ ଆମେ ନିଜ ନିଜ ଭିତରେ କଣ୍ଟ୍ରୋଲ୍ କରିବା। ବୁଝିଲେ କି ନାହିଁ? ତ ସେମିତି ଆମେ ପୋଷ୍ଟ ଦେଖିଲେ ତ ତାକୁ ତୁରନ୍ତ ଆମ ମୋବାଇଲରୁ ଦ୍ୱିତୀୟ ଥର ନ ଆସୁ ତାକୁ ହଟେଇ ଦେବା। ବୁଝିଲେ କି ନାହିଁ? ତ ଆଜି ପାଇଁ ଏତିକି। ତ ମୁଁ ଆଶା କରିବି ଏଇ ସୋସିଆଲ୍ ମିଡ଼ିଆକୁ ଏତେଟା ପରିମାଣରେ ୟୁଜ୍ ନ କରନ୍ତୁ। ସେତିକି ପରିମାଣରେ ଯେ କୌଣସି ଗୋଟେ ଭଲ ବହି, ସମ୍ବିଧାନମୂଳକ ବହି, ଆଉ ଆମର ଯେମିତି ଗପ, ଭଲ ଗପ, ଯେଉଁଟା ଆମର ସାହିତ୍ୟରେ ହଉ କିମ୍ବା କୌଣସି ଇତିହାସ, ଭୂଗୋଳ ବହି, ଯେକୌଣସି ପୁରୁଣା ବହି ଗୋଟେ ଉଠେଇକି ପଢ଼ିଦେବ, ବହୁତ କିଛି ତୁମକୁ ଶିଖିବାକୁ ମିଳିବ। ବୁଝିଲେ କି ନାହିଁ? କିନ୍ତୁ ହେଲେ ମୋବାଇଲଟା ପ୍ରତ୍ୟେକ ଦିନରେ 12 ଘଣ୍ଟାରେ କିମ୍ବା 24 ଘଣ୍ଟାରେ ସର୍ବମୋଟ 3 ଘଣ୍ଟା ୟୁଜ୍ କରିବା ଟିକେ ବେଟର୍ ହେବ। ତାଠୁ ଅଧିକ ୟୁଜ୍ କରିବାଟା ଠିକ୍ ନୁହଁ। ବୁଝିଲେ କି ନାହିଁ? ଆପଣଙ୍କ ଇଚ୍ଛା।